ବିଜେଡ଼ିର ଅନ୍ତଃସ୍ୱର ପଦାରେ ପଡ଼ିଲା। ଏକ ଘଟଣାକ୍ରମେ ଆଜି ଥିଲା କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ। ଏକ ଘଟଣାକ୍ରମେ ଆଜି ଥିଲା କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ। ନିର୍ଦ୍ଧାରିତ ସମୟରେ କୋରାପୁଟ ସଦ୍ଭାବନା ଗୃହଠାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ସହିତ ବିଜେଡି ସୁପ୍ରିମୋଙ୍କର ବନ୍ଦ ଲଫାପା ବି ଆସି ପହଞ୍ଚିଥିଲା ଏବଂ ଦଳୀୟ ନେତାଙ୍କ ସମ୍ମୁଖରେ ଖୋଲା ବି ହେଲା। ନନ୍ପୁର ଜୋନ୍ ରନ୍ ରସୁଲ କାମୁଡ଼ିଙ୍କର ନାମ ବି ଘୋଷଣା ହେବା ସହିତ ତାଙ୍କୁ ଭୋଟ୍ ଦେବାକୁ ବି କୁହାଗଲା। ହେଲେ ସବୁ ଓଲଟପାଲଟ ହୋଇଗଲା ଯେତେବେଳେ କୋରାପୁଟ ଜୋନ୍ର ପାର୍ବତୀ ମିସ୍ତ୍ରୀ ନିଜର ନାମାଙ୍କନ ଦାଖଲ କଲେ। ସୁପ୍ରିମୋଙ୍କର ନିର୍ଦ୍ଦେଶ କେବଳ ନିର୍ଦ୍ଦେଶର ହିଁ ରହିଗଲା ଆଉ ଭୋଟିଂ କରାଗଲା। ସବୁଠାରୁ ବଡ଼ କଥା ହେଲା ନନ୍ପୁର ଜୋନ୍ର ରସୁଲ କାମୁଡ଼ି 16 ଖଣ୍ଡ ଭୋଟ୍ ପାଇ ଉପାଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିବା ବେଳେ ବିପକ୍ଷରେ 8 ଖଣ୍ଡ ଭୋଟ୍ ପଡ଼ିଥିଲା ଏବଂ ବିଜେଡିର 2 ଜଣ ଏବଂ କଂଗ୍ରେସର ଜଣେ ଆସିନଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ଦଳରେ ଫାଟ ଥିବାର ପୂରାପୂରି ଦେଖାଯାଉଥିବା ବେଳେ କୋଟପାଡ଼ରୁ ଦୂରଭଦ୍ରା ଏବଂ ଲକ୍ଷ୍ମୀପୁରରୁ ପ୍ରେମଚାନ୍ଦ ଡଙ୍ଗରୀ ବି ଆଶାୟୀ ପ୍ରାର୍ଥୀ ଥିଲେ। ପ୍ରତିଦ୍ୱନ୍ଦ୍ୱୀ ପାର୍ବତୀ ମିସ୍ତ୍ରୀ ବି ଦଳୀୟ ଦଣ୍ଡକୁ ଗ୍ରହଣ କରିବେ ବୋଲି କହିଛନ୍ତି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।